ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠି ପଡ଼ିକି ଆମେ ରେଡ଼ି ହେଇଯାଇଥିଲୁ ମନ୍ଦିର ଯିବା ପାଇଁ। କ'ଣ ପାଇଁ ନା ଆଜି ହେଉଛି ଶନିବାର। ଶନିବାର ଡେଲି ତ ଆମେ ଶନି ମନ୍ଦିର ଯିବା କମ୍ପଲସରି। ଆଜି ସେଥିଲାଗି ପଳେଇ ଆସିଥିଲୁ। ପ୍ରଥମେ ଆସି ପହଞ୍ଚି ସାରିଲା ପରେ ଆମେ ଭୋଗ ପାଇଁ ଭୋଗ ସବୁ କିଣି ଦେଇଥିଲୁ। ଦୀପ ଆଣିକି ଲଗେଇଲା ପରେ, ଆଣିକି ଦୀପ ଆମେ ଧୂପ ଦୀପଦାନୀ ଥୋଇଲୁ। ଦେଖିଲା ବେଳକୁ ସେଠି ଯେତେ ସବୁ ଲୋକ ଆସିକି ଦୀପଦାନୀ ଥୋଇଥିଲେ, ସବୁ ଦୀପ ଲିଭି ଯାଇଥିଲା। ତାଙ୍କ ମନର ଭକ୍ତି ସବୁ କୁଆଡ଼େ ଯାଉଛି କିଏ ଜାଣି, ସବୁ ଲିଭିଲା ବି ଯାଇଛି ସବୁ। ତାପରେ ଆମେ ଧୂପଦାନୀ ଦେଇକି ଆସିସାରିଲା ପରେ ଦେଖିଲା ବେଳକୁ ମନ୍ଦିର ଭିତରେ ଭିଡ଼ ଯେତିକି ଜୋର ହେଇଥିଲା, କହିଲେ ନ ସରେ। ତାପରେ ଆମେ ଅପେକ୍ଷା କଲୁ କିଛି ସମୟ ପାଇଁ। ଅପେକ୍ଷା କରିସାରିଲା ପରେ ଘଣ୍ଟାଟେ ପରେ ଯାଇ ପୂଜା ସରିଲା। ପୂଜା ସରିଲା ପରେ ଆମେ ପଳେଇ ଆସିଥିଲୁ ବଜାରକୁ। ବଜାରକୁ ଆସିଲା ପରେ ତାପରେ ଦେଖିଲା ବେଳକୁ ସବୁ ପରିବାପତ୍ର ଥୁଆ ହେଇଥିଲା। ଆମର ଲକ୍ଷ୍ୟ ପଡ଼ିଯାଏ କଖାରୁ ଫୁଲ ଉପରେ। କଖାରୁ ଫୁଲ ତ ଟେଷ୍ଟ ତ ମସ୍ତ। ତାକୁ ପିଠଉ ବନେଇଦେବ, ତମ ଖାଲି ପାଟିରେ ଖାଇବା ପାଇଁ ଏତେ ଟେଷ୍ଟି ଲାଗେ ଯେ କହିଲି ନ ସେଟା। ଆମେ ପ୍ରଥମେ ଆମେ କଖାରୁ ଫୁଲ ନେବା ପାଇଁ କହିଲୁ। ସେ ମଉସା ତାର ଆମକୁ ଦେଉଛନ୍ତି 10 ଟଙ୍କାରେ ତିନି ବିଡ଼ା। ଆମେ କହୁଛୁ, ଆମକୁ ଟିକେ ଚାରି ବିଡ଼ା ଦିଅ। ସେ ଆମକୁ ଦେଉଛନ୍ତି ତିନି ବିଡ଼ା। ଆମେ କେତେ ରିକ୍ୱେଷ୍ଟ କଲା ପରେ ବି ସେ ଦେଲେ ନାହିଁ। ତାପରେ ଆମେ ତାକୁ ଛାଡ଼ି ଦେଇ ପଳେଇ ଆସିଲୁ। ଛାଡ଼, ଯାହା ନେଉଛି ନେଉଛି, ଛାଡ଼। ତ ଆମେ ଆସିଲୁ ପରିବାପତ୍ର। ଆମ ପରିବାପତ୍ର ଦେଖି ସାରିଲା ପରେ ଦେଖିଲୁ ଆମର ତ ସବୁ ପରିବାପତ୍ର ଅଛି। ସେଥିଲାଗି ସେଠୁ ପଳେଇ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ବାଟରେ ବାଟରେ ଦେଖିଲା ବେଳକୁ ଛେଳି ଦୁଇଟା ଦୁଇ ଜଣ ମାଡ଼ ଲାଗିଯାଇଛନ୍ତି। ତାଙ୍କ ଦେଖା ସାରିକି ଆମେ ଝଡ଼ି ପଳେଇ ଆସିଥିଲୁ। କ'ଣ ପାଇଁ ନା ପେଟରେ ମୂଷା ଦୌଡ଼ିଲେଣି। ସେଥିଲାଗି ଆମେ ଝଡ଼ି ପଳେଇ ଆସିଥିଲୁ। ଦେଇ ତାର ପିଠା କରିଦେଲେ।